ଜୟ ଜଗନ୍ନାଥ। ଦିନେ ଜମିଦାର ଏ ବାବଦରେ ଜଣେ ସନ୍ତଙ୍କଠାରୁ ପରାମର୍ଶ ନେଲେ। ସବୁ କଥା ଶୁଣି ସନ୍ତ କହିଲେ, ଦିନେ ପ୍ରିୟ ବନ୍ଧୁ ବ୍ରତକୁ ମୋ ପାଖକୁ ପଠାନ୍ତୁ, ମୁଁ ଏହାର ସମାଧାନ ବାଟ କାଢ଼ିବି। ପିତାଙ୍କ ଆଦେଶ ପାଇଁ ପ୍ରିୟବ୍ରତ ଦିନେ ସନ୍ତଙ୍କ ନିକଟରେ ପହଞ୍ଚିଲା। ପ୍ରିୟବ୍ରତ ସନ୍ତଙ୍କ ପାଦ ସ୍ପର୍ଶ କରି ପ୍ରଣାମ କଲା। ସନ୍ତ ପ୍ରିୟବ୍ରତକୁ ନିଜ କୁଟୀର ପଛପଟକୁ ଡାକି ନେଇ ତିନୋଟି ଅନାବନା ଗଛକୁ ଦେଖାଇଲେ। ଗୋଟିଏ ଛୋଟ, ଆଉ ଗୋଟିଏ ତା'ଠାରୁ ଟିକିଏ ବଡ଼, ଆଉ ଅନ୍ୟଟି ଆଉ ଟିକିଏ ବଡ଼। ସନ୍ତ କହିଲେ, ଏବେ ମୋତେ ତୁମେ ତିନୋଟି ଯାକ ଗଛ ଉପାଡ଼ିକି ଦିଅ।